तो हेलो गाइस, कैसे हो आप लोग? मैं तो आप लोग बढ़िया होंगे और बढ़िया है। ମୁଁ ଆପଣଙ୍କୁ ଏଇ ସେକେଣ୍ଡ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ବ୍ୟବସାୟୀର ସୁଇମିଂ ପୁଲ୍। ଆସନ୍ତୁ ଆମ ସହିତ ଅଛନ୍ତି ଗୋପୀ ବାବୁ। ଆସନ୍ତୁ ଗୋପୀ ବାବୁ ମୋ ପୁଲ୍ ଯିବା। ଗୋପୀ ବାବୁ ଆମ ଜାଗାକୁ ଆସିକି କୁହନ୍ତୁ। ଏଭଳି ଜାଗା ଆପଣ ଦେଖିପାରିବେ ପୁରା।